ଶ୍ରୀ ବିଦ୍ୟାବାଟିକା ପାଳନ କଲା ହୋଲିକା ବନଫାୟାର। ଦୋଳ ପୂର୍ଣ୍ଣିମାର ପବିତ୍ର ସମୟରେ ରଙ୍ଗର ପସରା ରଙ୍ଗୀନ କରି ସାରିଲାଣି। ସପ୍ତ ରଙ୍ଗର ଅଭିରରେ ଦୁନିଆ ରଙ୍ଗୀନ ହୋଇ ଏକ ଭାତୃଭାବ ଏବଂ ଆପଣାର ବନ୍ଧନ ସୃଷ୍ଟି କରିବ। ରାଗ ରୁଷା ଭୁଲି ଛୁଆଁ ଅଛୁଆଁର ଭେଦଭାବ ନ ରଖି ସମସ୍ତେ ରଙ୍ଗ ଖେଳରେ ରଙ୍ଗୀନ ହୋଇଯିବା ସହିତ ସମସ୍ତଙ୍କୁ ବାଣ୍ଟି ଦେବେ ରଙ୍ଗର ପସରା ହୋଲି। ସେହି ସମୟର ଆଗମନରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଜାଗ୍ରତ ହୋଇଥାଏ କୌତୂହଳର ଝଲକ। ଏହି ରଙ୍ଗର ପସରା ହୋଲିର ସ୍ୱତନ୍ତ୍ର ଇତିହାସ ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାଠାରେ ରହିଥିବା ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଶ୍ରୀ ବିଦ୍ୟାବାଟିକାରେ ଦେଖାଦେଇଛି ହୋଲି ପର୍ବର ଏକ ସ୍ୱତନ୍ତ୍ର ଇତିହାସର ଝଲକ, ଯାହାକି ଶ୍ରୀ ବିଦ୍ୟାବାଟିକାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଛି। ହିରଣ୍ୟକଶିପୁ ଏବଂ ହୋଲିକା ମହାଶକ୍ତିଶାଳୀ ଥିଲେ। କୌଣସି ଶକ୍ତି ପାଖରେ ହାର ନ ମାନି ସେମାନେ ମହାଶକ୍ତିଶାଳୀର ପରିଚୟ ପାଇଥିଲେ। କିନ୍ତୁ ସମୟକ୍ରମେ ତାଙ୍କର ଭୁଲ କାର୍ଯ୍ୟ ଯୋଗୁଁ ସେମାନଙ୍କର ମଧ୍ୟ ପତନ ଘଟିଥିଲା। ଅନ୍ୟପକ୍ଷରେ ସତ୍ୟ ଏବଂ ଭକ୍ତି ପାଇଁ ଛିଡ଼ା ହୋଇଥିବା ପ୍ରହ୍ଲାଦଙ୍କୁ ସୁରକ୍ଷା ଦିଆଯାଇଥିଲା। ଏଥିରେ ଆମକୁ ସୂଚନା ମିଳିଥାଏ ଯେ ସଚ୍ଚୋଟତା ଏବଂ ଉତ୍ତମତା ସର୍ବଦା ଆଗକୁ ଯାଇଥାଏ। ହୋଲିକାଙ୍କୁ ପାଉଁଶରେ ପୋଡ଼ି ଦିଆଯାଇଥିବା ବେଳେ ପ୍ରହ୍ଲାଦ ବିଷ୍ଣୁଙ୍କ ପ୍ରତି ତାଙ୍କର ଭକ୍ତି ଦ୍ୱାରା ସୁରକ୍ଷିତ ହୋଇ ପଡ଼ିଥିଲେ। ଏହି ଘଟଣା ମନ୍ଦ ଉପରେ ଭଲର ବିଜୟକୁ ଚିହ୍ନିତ କରିଥିଲା ଏବଂ ହୋଲିକା ଡାହାନଙ୍କ ପରମ୍ପରାକୁ ନେଇ ଆସିଥିଲା, ଯେଉଁଠାରେ ଲୋକମାନେ ନକାରାତ୍ମକର ବିନାଶର ପ୍ରତୀକ ଭାବରେ ହୋଲିକାର ଏକ ଚିତ୍ର ପୋଡ଼ିଥିଲେ। ବୈଜ୍ଞାନିକ ଭାବରେ ହୋଲିକା ବନଫାୟାରର ବିଭିନ୍ନ ଉଦ୍ଦେଶ୍ୟ ରହିଛି। ଏହି ହୋଲି ସମୟରେ ଋତୁ ପରିବର୍ତ୍ତନର ଏକ ବିଶେଷ ମୁହୂର୍ତ୍ତ ଆସିଯାଇଥାଏ। ଶୀତ ଥରଥର ହୋଇଥିବା ପୃଥିବୀ ମାତାଙ୍କ କୋଳରୁ ଶୀତରୁ ବସନ୍ତକୁ ପରିବର୍ତ୍ତନ ହୋଇଥାଏ ଏହି ହୋଲି ସମୟରେ, ଯାହାକି ହୋଲିକା ଡାହାନଙ୍କ ସମୟ ମଧ୍ୟ ଶୀତ ଋତୁରୁ ବସନ୍ତ ଋତୁକୁ ପରିବର୍ତ୍ତନ ହେବାର ସମକକ୍ଷ ରହିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଶୀତ ଋତୁ ଶେଷ ହେବା ପରେ ଏକ ନୂତନ ଜୀବନର ଆରମ୍ଭକୁ ସଂକେତ ଆସିଥାଏ। ଏହି ହୋଲିକା ବନଫାୟାର କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ ଶ୍ରୀ ବିଦ୍ୟାବାଟିକାର ଛାତ୍ରଛାତ୍ରୀମାନେ ପାଳନ କରିଛନ୍ତି। ଖୁବ୍ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ହୋଲିକାକୁ ଅଗ୍ନି ସଂଯୋଗ କରି ପାଉଁଶରେ ପୋଡ଼ିଥିଲେ। ଖୁବ୍ ସୁନ୍ଦର ଏବଂ ନିଆରା କାର୍ଯ୍ୟକ୍ରମ କରି ଶ୍ରୀ ବିଦ୍ୟାବାଟିକା ତାର ମାଇଲ ଖୁଣ୍ଟ ଅତିକ୍ରମ କରିବାରେ ସଫଳ ହୋଇପାରିଛି। କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।